ମେଟ୍ରୋନ ଯିଏ ଅଛି ଦିଦି ସେ ତ ତାକୁ ନିଜ ଝିଅ ଭଳିଆ ସୁଷମା ଯୋଉଦିନ ଆମେ ଲାଷ୍ଟ ତୀର୍ଥ ଯିବା ଆଗ ଦିନ ଯାଇଥିଲୁ ଦେଖିବା ପାଇଁ ସବୁବେଳେ କହୁଥିଲା ମେଟ୍ରୋନକୁ କହିଥିଲା ମ୍ୟାଡ଼ାମ ଆପଣ ତ ସବୁବେଳେ ଝିଅ ଝିଅ ବୋଲି ବୋଲୁଛନ୍ତି ମୋ ଝିଅ ତମକୁ ଲାଗିଲା କହିକି ଲୁସିର ହାତଟାକୁ ସେ ମେଟ୍ରୋନ ହାତରେ ଦେଇଦେଇଛି ଆଉ ସେଦିନ କହିଥିଲା ଯେ ମା ମୁଁ ତୀର୍ଥକୁ ଯାଉଛି ତୁ 20 ଦିନ ଭଲରେ ଥା ସେ ଜାଣିପାରିଥିଲା ଯେ ମୁଁ 20 ଦିନ ହିଁ ବଞ୍ଚିବି କାହିଁକିନା 21 ଦିନ ଦିନ ପିଲାଗୁଡ଼ା ମା ସେ 20 ଦିନ ହିଁ ଜାଣିଥିଲା ମୁଁ 20 ଦିନ ମୋର ଆଉ ଲାଇଫ୍ ଅଛି ସେ 20 ଦିନ ପାଇଁ ହିଁ ପିଲାମାନଙ୍କୁ ଆଶୀର୍ବାଦ ଦେଇକି ପଳେଇଯାଇଛି ଆଉ ଏଠି ସବୁ ବସିଛନ୍ତି କଥା ଆଜ୍ଞା ଯିମି କଥା କଥା